ଜିଲ ହତାଶିଆ ଭାଇନା, ମୁଁ ଯଦି ଆଜି ତୁମକୁ ପ୍ୟାଣ୍ଟରେ ମୁତେଇ ନ ଦେଇଛି ତାହେଲେ ମୋତେ ଚିହ୍ନିବ। ବଜାର ଫୁଲ ଗରମ। ଇନୋ ଇଏ କିଏ ବା ମଲା? ଇଏ ତା ମୁହଁଟା ଘୋଡ଼େଇକି ସହିତ ମୁଁ କେମିତି ଦେଖିବି ଯେ ତମେ କିଏ ବୋଲି? ମୁହଁଟା ଖୋଲ। ବତାଶ ଭାଇ ତମେ ହଲ ଖର ଖରି ମୁଁ ତୋ କଥା ଆଜି ଭାରି ମନେ ପଡ଼ିଲା ତ ସେଇଥିପାଇଁ ତ ଟିକେ ଦେଖିବାକୁ ଚାଲି ଆସିବି। ହଁ ତମକୁ ଦେଖିବା ପାଇଁ ମୋ ମନ ଖାଲି ଗୋଳେଇ ଘାଣ୍ଟି ହଉଥିଲା। କ'ଣ କହିଲୁ ଖର କରି? ମୋତେ ଦେଖିବା ପାଇଁ ତୋ ମନ ଗୋଳେଇ ଘାଣ୍ଟି ହଉଥିଲା ହେଲେ ଖର କରି? ହାତରେ ଶଙ୍ଖା, ମଥାରେ ସିନ୍ଦୁର, ହାତରେ ଝୁଲାମୁଣି ଦେଖି ମୋତେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି। କ'ଣ ଗୀତ? ହଁ କି ଗୀତ ବା? ଆଣ୍ଟି ତମ ଝୁଲାକୁ ଦେଖି, ଝୁଲାକୁ ଦେଖି, ଝୁଲାକୁ ଦେଖି, ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି, ବାବୁଲା କାନ୍ଦୁଛି ମୋ ବାବୁଲା କାନ୍ଦୁଛି। ବତାଶ ଭାଇ ତମ ବାବୁଲା କ'ଣ ବଡ଼ ହେଇଗଲାଣି? ତୁ କହୁ ମୋ ବାବୁଲାକୁ ଦେଖୁଛୁ କି? ମୋ ବାବୁଲାକୁ ଯଦି ମୁଁ ତତେ ଦେଖେଇଥାନ୍ତି ତୁ କ'ଣ ମୋତେ ଛାଡ଼ି ହତାଶିଆ ସାଙ୍ଗରେ ଆସିଥାନ୍ତୁ? ତାହେଲେ ତମ ବାବୁଲା ସାନ ମୋତେ ଆଗରୁ କେହି ଭେଟ କରୁନଥିଲ ଯେ? ଗଲତି ସେ ମିଷ୍ଟେକ୍ ହୋ ଗିଆ କରି। ତୁ ଆଗ କହିଲୁ କ'ଣ ତୋର ସବୁ ହେଉଛି ଟି? କ'ଣ ବା ଖାଇବା ଯା କହୁଥିଲୁ? ଖାଇ ସାରିଲେ ଭୋକ ହେଉନି, ପିଇ ସାରିଲେ ଶୋଷ ହେଉନି, ଶୋଇ ସାରିଲେ ନିଦ ହେଉନି। ନାଇଁ ବତାଶ ଭାଇ ହେଉନି ହେଉନି। ମୁଁ ଜାଣିଥିଲି ସେ ଶଳା ତୋର କିଛି କରାଇଦେବନି। କର କରି ତୁ ଗୋଟେ କଥା ମୋତେ କହିଲୁ କ'ଣ? ଯୋଉ ହତାଶିଆ ଭାଇନା ଗଞ୍ଜା ଲଢ଼େଇରେ ମୋତେ ହରେଇ ଯୋଉ ତୋତେ ନେଇ ଆସିଲା ତାପରେ କ'ଣ କ'ଣ ସବୁ ହେଲା କହିବି? ନାଇଁ ତମେ ସମ୍ଭାଳିକି ରହିପାରିବୁ ନାହିଁ। ତୁ କହ ଦେଖେ ମୁଁ ଚେଷ୍ଟା କରିବି। କହିବି ତାହେଲେ? ହଉ ତାହେଲେ ଶୁଣ କହ। ବତାଶ ହତାଶ ଭାଇ ମୋତେ ଯୋଉ ନେଇକି ଆସିଲା ଆମର ବାହାଘର ହେଲା। ବାହାଘର ହେଲା ତାପରେ ଆମର ଚତୁର୍ଥୀ ହେଲା। ଚତୁର୍ଥୀ ରାତି ଠିକ 12ଟା ଶଳା ଅସଲ ସମୟଟା ସେଇଟା ଆଉ। ତାପରେ କ'ଣ ହେଲା? ମୁଁ ଗୋଟେ ଘର କଣରେ କ୍ଷୀର ଗ୍ଲାସ୍ ଧରି ଠିଆ ହେଇଥାଏ। ଠିଆ ହେଇଥିଲୁ ତାପରେ? ତାପରେ ଆସ୍ତେ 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 ହତାଶିଆ ଭାଇନା ସେ ସଧା କବାଟ ଖୋଲିଦେଲା, କବାଟ ଖୋଲିଦେଲା, କବାଟ ଖୋଲିଦେଲା, କବାଟ ଖୋଲିଦେଲା। ତାପରେ କ'ଣ ହେଲା? ତାପରେ ଖଟ ଉପରେ ପଡ଼ିଥିଲା ଯୋଉ ବେଡ଼ସିଟ୍ଟା, ବେଡ଼ସିଟ୍ ତାପରେ ମୋତେ ନେଇ ବସେଇଦେଲା। ତାପରେ? ଆଉ ତାପରେ ମୁଁ ଯୋଉ ଧରିଥିଲି କ୍ଷୀର ଗ୍ଲାସ୍ଟା ନେଇକି ଢକ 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 କରି ପିଇଦେଲା, ଶୋଷେଇଦେଲା ପୁରା। ଆଉ ତାପରେ? ତାପରେ ସେ ଯୋଉ ଘର ଭିତରେ ଜଳୁଥିଲା ସେ ଯୋଉ ଲାଇଟ୍ଟାକୁ ସେ ଧପକିନି ବନ୍ଦ କରିଦେଲା। ବନ୍ଦ କରିଦେଲା? ହଁ। ଆଉ ତାପରେ କ'ଣ ହେଲା? ଆଉ ତାପରେ ଆଉ ତାପରେ ବଜାର ଠିକ ଗରମ ହେଲା ବେଳକୁ ହତାଶିଆ ଭାଇନା ଘୁଙ୍ଗୁଡ଼ି ମାରିଲେ। ଘର କରି ମୁଁ ଜାଣିଥିଲି ମୋତେ ପରା କହୁଥିଲା ତୁ ପିଲା ଲୋକ ଟ୍ରକ ଚଲେଇ ପାରିବୁନୁ, ଷ୍ଟେରିଙ୍ଗ କି ହାତ ପାଇବନି, ବ୍ରେକକୁ ଗୋଡ଼ ପାଇବନି, ଆଗ ଦେଖାଯିବନି, ସିଧା ଧକ୍କା କରିଦେବୁ। ତୁ ଶଳା କେଉଁ ଗାଡ଼ି ଚଲେଇ ପାରିଲୁ କି? ହେଲେ ଭାଇ ମୋତେ ଗୋଟେ କଥା ପରେ ପରିଷ୍କାର ଜଣାପଡ଼ିବ। କେଉଁ କଥା କହ? ତମେ ବଢ଼ିଆ ଗାଡ଼ି ଚଲେଇ ପାରିବ। ଏ ଖର କରି ତୁ କହୁ ମୋ ଗାଡ଼ି ଚଲା ଦେଖୁଛୁ କି? ଓହ୍ଲାଇଲୁ ଗାଡ଼ି ଷ୍ଟାର୍ଟ କରି ମାନେ କଣ୍ଟା ଶହେ ଭଙ୍ଗା ଲୁନା କାର ଥୁଆ ହେଇଯିବେ ଏଠି। ମୋ ଘରକୁ କିଏ ଆଇଛି ନା କ'ଣ? ସାର୍ଙ୍କ ଘରେ ଘର ଭିତରେ କ'ଣ ଚାଲିଛି? ସଉଦା ଦେଇକି ଆସିବୁ କଟନ 5 କିଲୋ। ଏ ଭଗବାନ କଟନ ନା ଫଟନ? ବେ ମଟନ ମଟନ ଆଉ ଇଏ କ୍ଷୀର କ୍ଷୀର ନା ନୀର? ବେ ଫରେନ ଲିକର, ଫରେନ ଲିକର ମଟନ ନେଇକି ପହଞ୍ଚିବୁ। ଏ ଭଗବାନ ଏ କାଲାକୁ କିଏ ଚାକିରି ଦେଲା ସାର୍ଙ୍କ ପାଖରେ ସେଇ କଥା ମୁଁ ଭାବୁଛି। ଦୌଡ଼ିକି ଏକ ମୁହାଁ ହେଇ ପଳେଇବୁ। ଯା ପୁଣି କ'ଣ ଲତା ବାପା କହିଛି? କ'ଣ କହିଛି? ଯିବ। ହଉ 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 ଖାଇବା ତ ଯା ଯା।
କୋଉଟା ଝାଡ଼ଖଣ୍ଡ ନା ଯାଜ କିଛି ମନେ ନାହିଁ ୟାର କାଲାକୁ କିଏ ଗୋପାଳ କୁଦ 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 ଧନ୍ୟରେ କୁଦ ଏମିତି ଚାକର ପୁଣି ସାର ପାଖରେ ଖରଖରି ଏ ଖରଖରି କ'ଣ ହେଲା ମୁଁ ସାରଙ୍କ ଘରେ 4-6 ଦିନ ରହିଲି ମୋ ଘରଟାକୁ ଗୋଟେ କ'ଣ ତୁ ନନ୍ଦନକାନନ କରିଦେଲୁ ଗୋଟେ ଭଙ୍ଗା ଲୁନା କାହାର ଥୁଆ ହେଇଛି ଖିଆ ହେଇଥିଲା ଭଲ କିନ୍ତୁ ତମେ ଦେଖିନ ବୋଧେ ଭଙ୍ଗା ଲୁନା ଟଲି ଥୁଆ ହେଇଛି କାହାର ସେଇଟା ବେ ମୁଁ କେମିତି ଜାଣିନି ରେ ଶଳା ଏ ଘରଟା ବୋଦାଳିଆ କ'ଣ କ'ଣ ଧୋଉଛି କ'ଣ ବୋଦାଳିଆ କ'ଣ କ'ଣ ଧୋଉଛି କାଇଁ ଏ ଘରକ ଛେଳି ପାଇଛି ତୁ କ'ଣ ଛେଳିଠୁ କମ୍ ନା କ'ଣ କ'ଣ ହେଲା ମୁଁ ତମ ଛେଳି ଭଳିଆ କହୁଛି ତୁ ତ ବଡ଼ ଛେଳିଟା ସବୁବେଳେ ଚାକୁଲୁ ଚାକୁଲ କରି ଚୋବଉଛୁ ଆଉ ବୋଦା ତ ଆସିବେ ଆଉ ଧନ୍ୟ କହ ଇଏ କ'ଣ ହେଲା ସେଇଟା କ'ଣ କ'ଣ ମୁଁ କିଣିଛି କିଣିଛୁ ବସିବା ପାଇଁ ହଁ ପରା ଯାହା ହଉ ଗୋଟେ ଘର ଅଣିଛୁ ମାନିବାକୁ ପଡ଼ିବ ସତେ ନା ମୁଁ କେତେ ଦିନ ରହିଲି ମୋ ଘରଟା ସଜାଇ ଦେଇଛ ଗୋଟେ ବସିବା ତମ ପାଇଁ ନୁହଁ ଜିନିଷ ସବୁ କୋଉଠୁ ତୁ ଖରିଦି କରୁଛୁ ଦେଖିକି ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି ପ୍ରକୃତରେ ତୁ ହଉଛୁ ଘର ଏଠି ଥିଲା ନା ସେଠି ସେଠି ଥିଲା ସେଠି ଥିଲା ପରା ସେଇଠି ଥିଲା ନା ହେଲେ ଇଏ କ'ଣ ଇଏ କ'ଣ ଇଏ କ'ଣ ଉଡିକି ପଳେଇଲା ମୋ ଘରେ ଉଡି ଉଡି ଚାଲିଗଲା ଏସବୁ ଦେଖିକି ମୋର ଖାଲି ବହି ଯାଉଛି ଲୋ କ'ଣ ତାକୁ ଦେଖିକି ତମର ବହି ଯାଉଛି କାଇଁ ମତେ ଦେଖିଲା ତମର ଆଉ ବହୁ ତତେ ଦେଖିଲା ବେଳେ ମୋର ଶୁଖି ହଉଛି ଶୁଖି ହଉଛି ହେ ଭଗବାନ କ'ଣ ହଉଛି ନମସ୍କାର ଏଇ ବତାଶ ମୋ ଠିକ୍ ସମୟରେ ପହଞ୍ଚିଛୁ ରେ ବାପା ଏଇ ଗୋଟେ ତୁ ଗୋଟେ ଅଘଟଣ ଘଟିଗଲା ବି ଅଘଟଣ ଆମ ଷ୍ଟୁଡ଼ିଓରେ ଦେଖୁଥିଲା ପ୍ରେତ ହଁ କୋକେଇ ଉଡ଼ୁଥିଲା ହଁ ସବୁ ଉଡ଼ିକି ପଳେଇ ଯାଉଥିଲା ଆଜି ଗୋଟେ ଏଘରେ ଅଘଟଣ ଘଟିଗଲା କ'ଣ ଅଘଟଣ ଭାଇ ଗୋଟେ ଛୋଟିଆ ଚୌକିଟେ କିଣିଥିଲା ଖରଖରି ମୁଁ ତାପରେ ବସିଲି ସ୍ପ୍ରିଙ୍ଗ ଭଳିଆ ନାଚୁଥିଲା ମୁଁ ତାକୁ ଦେଖିଲା ସେଟା ସେଠିକି ଚାଲିଗଲା ତାପରେ ଉଡ଼ିକି ପଳେଇଗଲା କୋକେଇ ଉଡ଼ୁଥିଲା ଆଜି କ'ଣ ଖଟିଆ ଉଡ଼ିଲାଣି ପୁଣି ଆଉ କେଉଁଦିନ ଘର ଉଡ଼ିଯିବ ଇଏ ଘରେ ଭୂତ ଅଛି ମୁଁ ରହିବିନି ମୁଁ ରହିବି କିନ୍ତୁ ମୋର ଅସୁବିଧା ହେବ ମୁଁ ଯାଉଛି ଏଇ ତୁ ପଳେଇ ଚାଲ ଆଉ ଅନ୍ୟ ଘର ଯିବିନି ଚାଲ ନା ପଳେଇ ଚାଲ ଏଇ ପଳେଇ ଯିବା ଭଲ ଜାଗାଟା ଏଇଟା ଭଲ ଜାଗାଟା ବେ ତମେ ଦୁଇଟା ମଣିଷ ନା ଭୂତ ବେ ମୋତେ କାହିଁ ଭୂତ ଭଳିଆ ଲାଗେ ତମେ ଦେଖିଲୁ ଖର କରି ମୁଁ ଏମିତି ଖେଳ ଖେଳିଲି ଶଳା ହତାଶା ଛିଞ୍ଚା ଟିକେ ଦୌଡ଼ିଲା ଦେଖିଲି ତ ହଁ ଦେଖିଲି ଦେଖିଲି ଆଉ ଜାଣିଲି ମଧ୍ୟ ଯେ କ'ଣ ମଧ୍ୟ ଜାଣିଲି ତମେ ବଢ଼ିଆ ଗାଡ଼ି ଚଲେଇ ପାରିବ ମୋ ଗାଡ଼ି ଚଲା ତୁ ଭିତରକୁ ଚାଲ